ନମସ୍କାର ସାଙ୍ଗମାନେ, ଆଜି ସକାଳୁ ସକାଳୁ ଉଠିକି ଦେଖିଲା ବେଳକୁ ବେଲ ଗୁଡ଼ାକ ଘର ସାରା ଗଡ଼ୁଛନ୍ତି। ତାଙ୍କୁ ଦେଖିକି ଭାବିଲି ଯେ ଟିକେ ବେଲପଣା କରିଦେବା। ବେଲପଣା କରିବାକୁ ଗଲାବେଳକୁ ଦେଖିଲା ବେଳକୁ ବାପା ବୋଉ କିନ୍ତୁ ନାହାନ୍ତି। ସେମାନେ ତାଙ୍କ ଗାଈ ଗୋରୁ ନେଇକିନା ପଳେଇଲେ ବିଲକୁ ବାନ୍ଧିବା ପାଇଁ। ଏମିତି ଭାବୁ ଭାବୁ ମନେ ପଡ଼ିଲା ଯେ ଯେତେବେଳେ ଘରେ ଥିଲି, ବାହାଘର ହେଇନଥିଲା, ସେତେବେଳେ ବାପା ଯେତେବେଳେ ମାଗନ୍ତି ଯେ ପାଣି ଗ୍ଲାସ୍ ଟିକେ ଦେଲୁ, ବଟ୍ ସେ ମନା କରିଦିଏ, ନା ନା, ମୁଁ ଦେଇପାରିବିନି, ତମେ ଆଣି ନିଜେ ପିଇ ଦିଅ। କିନ୍ତୁ ଏଠି ତା'ର ଟୋଟାଲ୍ ବିପରୀତ। କେହି ନ ମାଗିବା ଆଗରୁ ସବୁ କାମ କରିବା ପାଇଁ ପଡ଼ୁଛି। ବେଲପଣା କରୁ କରୁ ଇଏ ଜଣକ ଦେଖନ୍ତୁ, ଏ ବ୍ୟକ୍ତି ଜଣକ ଗ୍ଲାସ୍ଟେ ଧରି ଆଗୁଆ ବସିଯାଇଛନ୍ତି ବେଲପଣା ପିଇବା ପାଇଁ। ବହୁତ ଚାଲାକ ଅଛନ୍ତି ଏ ଲୋକଟି। ଏତିକି ସମୟ ମଧ୍ୟରେ ବୋଉ ଆସି ପହଞ୍ଚିଗଲେ। ଗାଈ ବାନ୍ଧିକି ଆସିକି ଏଇ ଖୋଳପା ଦେହରୁ କ'ଣ ତାଙ୍କର ଛଡ଼େଇକିନା ଖାଉଛନ୍ତି ରାମ୍ପି ରୁମ୍ପିକିନା। କହନ୍ତି ଯେ ସେଇଟା ଭାରି ଟେଷ୍ଟି ଲାଗେ, ତ ସେଥିପାଇଁ ସେ ଖାଇ ଦେଉଛନ୍ତି। ତା ଭିତରେ ମୋର ବେଲପଣା ସରିଗଲା। ଏଇ ଲୋକଟି ଆସିକିନା ପାଖରେ ବସି ଦେଖୁଛନ୍ତି ଯେ କେତେ କ'ଣ ବାଣ୍ଟ ଗୁଣ୍ଟ ମୋ ଭାଗ୍ୟରେ ପଡ଼ିବ। କିନ୍ତୁ ତା'ର ବିପରୀତ ଘଟିଗଲା ଯେ ମୁଁ ତାଙ୍କୁ ଗୋଟେ ଛୋଟ ଗ୍ଲାସ୍ରେ ଦେଇଦେଲି ପଣା ପିଇବା ପାଇଁ। ସେ ଜାଣିନଥିଲେ ଏମିତି ତାଙ୍କ ସାଥିରେ ହେଇଯିବ ବୋଲି। ଖରାଦିନେ ବେଲପଣା ପିଅନ୍ତୁ ଆଉ ପେଟକୁ ଥଣ୍ଡା ରଖନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।